ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ବୁଧବାର, ଅଣ୍ଡାପାଳି, ଆଇଁଷ ପାଳି। ମୋ ଛୁଆମାନଙ୍କର ଗୁହାରି ଥିଲା ଯେ ଆସନ୍ତା ବୁଧବାରଠୁ ପ୍ରାୟତଃ ପଡ଼ିଯାଉଛି ଶ୍ରାବଣ ମାସ, ତେଣୁ ପିଲାମାନେ ଆଉ ଆଇଁଷ ଖାଇବେନି। ପ୍ରାୟ ପିଲାମାନେ ବୋଲବମ୍ ନେଉଛନ୍ତି, ତେଣୁ ସମସ୍ତେ ଆମିଷ ପାରିବେ ନା। ଆମେ ଆଜି ପିଲାମାନଙ୍କର ଅନୁରୋଧ କ୍ରମେ ଏବଂ ଆମର ଯେଉଁ ନବନିର୍ବାଚିତ ବା ନୂଆ ମନୋନୟନ ହୋଇଥିବା ଆମର ଚେୟାରମ୍ୟାନ୍, ଚେୟାରପର୍ସନ୍ ପ୍ରତିମା ସାହୁ ମହୋଦୟା ମଧ୍ୟ ଅନୁଭବ କରିଥିଲେ ଯେ ପିଲାମାନଙ୍କ ପାଇଁ କିଛି ସୁସ୍ୱାଦୁ ବ୍ୟଞ୍ଜନ କରିବା ପାଇଁ। ତେଣୁ ସେ ଖୁସିରେ ପିଲାମାନଙ୍କ ପାଇଁ କିଛି ଅର୍ଥରାଶି ପ୍ରଦାନ କରିଥିଲେ ଯେ ମୋ ପିଲାମାନେ ଟିକେ ଭୋଜିଭାତ ଖାଇବେ। ତେଣୁ ଆମେ ଆଜି ଅଣ୍ଡା ଭୋଜନ ସହିତ ଚିକେନକୁ ମିଶାଇ ଦେଇ ସର୍ବସମ୍ମତ କ୍ରମେ ପିଲାମାନଙ୍କୁ ଆଜି ଭାତ, ଚିକେନ ଆଉ ସାଲାଡ଼ର ବ୍ୟବସ୍ଥା କରୁଛୁ। କାରଣ ଆର ପାଳି ପିଲା ଆଇଁଷ ଖାଇପାରିବେନି। ତେଣୁ ପିଲା ସମସ୍ତେ ଆନନ୍ଦରେ ଖାଉଛନ୍ତି। ପିଲାମାନେ ସମସ୍ତେ ଖୁସି ତ? ଟେଷ୍ଟି ଅଛି? ଆର ପାଳି ସାଧା ଅଣ୍ଡା, ଆର ପାଳି ତ ଅଣ୍ଡା ନଥିବ। ସମସ୍ତେ କଦଳୀ ଖାଇବା, ସାଧା ଖାଇବା, ଫଳ ଖାଇବା ନା କ'ଣ? ଠିକ୍ ଅଛି। ଏଇଭଳି ଲାଗିଥିବ। ବୋଲ ଆନନ୍ଦ ବାର।